ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ଦେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି। ସେମାନଙ୍କୁ ସୁସ୍ଥ, ସକ୍ରିୟ ଓ ସ୍ୱତନ୍ତ୍ର ରହିବାରେ ସହଯୋଗ କରିବି। ପରିବାର ଓ ସମାଜ ପ୍ରତି ସେମାନଙ୍କର ଯୋଗଦାନର ସମ୍ମାନ କରିବି ଓ ସେମାନଙ୍କୁ ମହତ୍ତ୍ୱ ଦେବି। ମୋ ନିଜର ଶବ୍ଦ ତଥା କର୍ମ ମାଧ୍ୟମରେ ସେମାନଙ୍କ ପ୍ରତି ମୋର କୃତଜ୍ଞତା ବ୍ୟକ୍ତ କରିବି। ଏକ ଅନୁକୂଳ ତଥା ଯତ୍ନଶୀଳ ସମାଜ ଗଠନ ନିମନ୍ତେ ଆଜି ବିଶ୍ୱ ବରିଷ୍ଠ ନାଗରିକ ଦିବସରେ ମୁଁ ଶପଥ ନେଉଛି ଯେ ମୁଁ ସର୍ବଦା ବରିଷ୍ଠ ନାଗରିକମାନଙ୍କର ସମ୍ମାନ କରିବି ଓ ସେମାନଙ୍କର ଯତ୍ନ ନେବି। ସେମାନଙ୍କୁ ଦୁର୍ବ୍ୟବହାର ଓ ଉପେକ୍ଷାରୁ ସୁରକ୍ଷା ପ୍ରଦାନ କରିବି।